ମହିଳାଙ୍କୁ ଟାଣି ନେଇ ଖାଇଦେଲା କୁମ୍ଭୀର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଠପୁର ବାଟେ ପ୍ରବାହିତ ହେଉଥିବା ବିରୂପା ନଦୀରେ। ସୂଚନା ଅନୁଯାୟୀ ଆଜି ସକାଳୁ ବିରୂପା ନଦୀ ପାଲଟପୁର ଘାଟକୁ ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଶୌଚ ହେବାକୁ ଯାଇଥିଲେ, କିନ୍ତୁ ଜ୍ୟୋତ୍ସ୍ନା ଜାଣିନଥିଲେ ଯେ ପାଣିରେ ଛକି ରହିଛି ମୃତ୍ୟୁ। ଜ୍ୟୋତ୍ସ୍ନାଙ୍କୁ ହଠାତ୍ କୁମ୍ଭୀର ଟାଣିନେଲା ପାଣି ଭିତରକୁ, ଆଉ ଏ ନେଇ ସ୍ଥାନୀୟ ଲୋକେ ବରୀ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୋର୍ଡ ସାହାଯ୍ୟରେ ମୃତ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ସକାଳୁ ଗୋଟେ ମେସେଜ୍ ପାଇଲି, ମେସେଜ୍ ପାଇଲା ପରେ ଆସିଲି, ସାଙ୍ଗେ ସାଙ୍ଗେ ଆର୍ ଆଇକି ଫୋନ୍ କଲି, ତା'ପରେ ଥାନାକୁ ରିପୋର୍ଟ କଲି। ରିପୋର୍ଟ କଲାପରେ ସାଙ୍ଗେ ସାଙ୍ଗେ ସ୍ପଟ୍ ଉପରେ ଆସି ପହଞ୍ଚିଲି, ଖାଇକା ଯିଏ ପୁରା ଖାଇଲା, ତା'ପରେ ଗୋଟେ ଟିମ୍ ଆସିକି ତାକୁ ଉଦ୍ଧାର କଲା। ତାଙ୍କର ଶାଶୁ ଶ୍ୱଶୁର ପ୍ରାୟ 15 ଦିନ ଖଣ୍ଡେ ହେବ ବେଡ୍ ପଡ଼ିଛନ୍ତି। ସେ ଯେଉଁ ଝାଡ଼ା ପରିସ୍ରା କରନ୍ତି, ଆମର ଏଠି ପାଣିର ବହୁତ ସମସ୍ୟା, ସେ ସବୁଦିନ ନଈକି ଆସନ୍ତି କାହିଁକିନା ଝାଡ଼ା ପରିସ୍ରା ସବୁ କପଡ଼ା ଧୋଇବାକୁ, ସେ କପଡ଼ା ଧୋଇବାକୁ ଆସିଥିଲା ସମୟରେ ତାଙ୍କୁ କୁମ୍ଭୀର ନେଇଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।